ଚାକିରି ସମୟରେ ଜମା କରିଥିବା ଇପିଏଫ୍ ଟଙ୍କା ଅବସର ପରେ ମଧ୍ୟ ଆପଣଙ୍କ ପାଇଁ ଏକ ବଡ଼ ଆର୍ଥିକ ସୁରକ୍ଷା। କିନ୍ତୁ ଅବସର ପରେ ଇପିଏଫ୍ ଆକାଉଣ୍ଟରେ କେତେ ଦିନ ପର୍ଯ୍ୟନ୍ତ ସୁଧ ମିଳେ, କେବେ ଆକାଉଣ୍ଟ ଇନ୍ଅପରେଟିଭ୍ ହୋଇଯାଏ, ଏହାକୁ ନେଇ ଅନେକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ରହିଛି। ଇପିଏଫ୍ର ସ୍ପଷ୍ଟୀକରଣ ଅନୁସାରେ 55 ବର୍ଷ କିମ୍ବା ତାଠାରୁ ଅଧିକ ବୟସରେ ଅବସର ନେଲେ ଅବସର ତାରିଖକୁ 3 ବର୍ଷ ପରେ ଇପିଏଫ୍ ଆକାଉଣ୍ଟ ଇନ୍ଅପରେଟିଭ୍ ହୋଇଯାଏ। ଏହାପରେ ଆକାଉଣ୍ଟରେ ଆଉ ସୁଧ ଜମା ହୁଏ ନାହିଁ। ତେବେ 58 ବର୍ଷର ନିୟମ କ'ଣ? ବର୍ତ୍ତମାନ ନିୟମ ଅନୁସାରେ ଇପିଏଫ୍ ସଦସ୍ୟଙ୍କ ବୟସ 58 ବର୍ଷ ହେବା ପର୍ଯ୍ୟନ୍ତ ଆକାଉଣ୍ଟରେ ସୁଧ ଜମା ହୋଇପାରେ। ତେଣୁ ଅବସର ବୟସ ଓ ଆକାଉଣ୍ଟ ଇନ୍ଅପରେଟିଭ୍ ହେବାର ସମୟକୁ ଅଲଗା ଭାବେ ବୁଝିବା ଦରକାର। ଉଦାହରଣକୁ ବୁଝନ୍ତୁ। ଧରନ୍ତୁ ଜଣେ କର୍ମଚାରୀ 50 ବର୍ଷ ବୟସରେ ଅବସର ନେଲେ। ଏ କ୍ଷେତ୍ରରେ 3 ବର୍ଷ ପରେ ନୁହେଁ, 58 ବର୍ଷ ବୟସ ପର୍ଯ୍ୟନ୍ତ ସୁଧ ଜାରି ରହିବ। ସେହିପରି 58 ବର୍ଷ ବୟସରେ ଅବସର ନେଲେ 3 ବର୍ଷ ପରେ, ଅର୍ଥାତ୍ 61 ବର୍ଷ ବୟସରେ ଆକାଉଣ୍ଟ ଇନ୍ଅପରେଟିଭ୍ ହେବ। କାହିଁକି ଜାଣିବା ଜରୁରୀ? ଇପିଏଫ୍ରେ ଦୀର୍ଘ ସମୟ ଧରି ଟଙ୍କା ରଖୁଥିବା କର୍ମଚାରୀଙ୍କ ପାଇଁ ଏହି ନିୟମ ଜାଣିବା ଜରୁରୀ। ଆକାଉଣ୍ଟ ଇନ୍ଅପରେଟିଭ୍ ହେଲେ ଟଙ୍କା ନଷ୍ଟ ହୋଇଯାଏ ବୋଲି ଭାବିବା ଠିକ୍ ନୁହେଁ। ଏଠାରେ ମୁଖ୍ୟ ପରିବର୍ତ୍ତନ ହେଉଛି ସୁଧ ଜମା ହେବା ବନ୍ଦ ହୋଇଯିବା।